ମୋ ଶାଶୁ ତ ବାହାଘର ଆଗରୁ କହିଥିଲେ, ତୋର କିଛି ଅସୁବିଧା ହବନି, ତୁ ପୁରା ଝିଅ ଭଳିଆ ରହିବୁ, ମୁଁ ଖାଲି ଖାଇବି, ପିଇବି, ଶୋଇବି, ଅଳତା ଲଗେଇଦେବି। ନୂଆ ନୂଆ ବାହାଘର କେତେ ବଢିଆ, କେହି ତମକୁ ଗୋଟେ ଦିନ ଏକା ଛାଡିକି ଯିବେନି, ସତେ ଯେମିତି ଭାରି ଭଲ ପାଆନ୍ତି। ଶାଶୁ ବଡ ଯାତେ ଏତେ ସୁନ୍ଦର ସୁନ୍ଦର କଥା କହନ୍ତି, ସତେ ଯେମିତି ମୋ ବୋଉ। ଖାଇଲା ବେଳେ ତମକୁ ଗୋଟେ ଦିନ ବି କେହି ଉପାସେ ବସେଇଦେବେନି, ଜବରଦସ୍ତି କହିବେ ଖା ଖା। ଶାଶୁଙ୍କୁ ତମେ 2-3 ଘଣ୍ଟା କଷିଲେ ବି ସେ ବାହାର ଲୋକ ଆଗରେ କହିବେ, କୋଉ ଦିନ ସେ ମୋର କଣ କରିଦଉଛି, ମଲା ବେଳକୁ ମତେ ଅନେଇବେନି। ନୂଆ ନୂଆ କେହି କାମ କରେଇ ଦେବେନି, କିନ୍ତୁ ପୁରୁଣା ହେଲେ ତମେ ଯେତେ କାମ କଲେ ବି କାହା ଆଖିକି ଦେଖାଯିବନି। ଶାଶୁଙ୍କର ଗୋଟିଏ ଡାଇଲଗ, "ଆଲୋ, ଆମ ଘରେ କି କାମ?" ଯୁଆଡେ ଯିବ ସ୍ୱାମୀ ସହିତ ନୁହଁ, ଶାଶୁଙ୍କ ସହିତ ଗଲେ ତାଙ୍କ ମନ ଖୁସି। ଶାଶୁ ଘରେ ଯେତେ ମାଡ ଗୋଡ ହଉ, ଝଗଡା ହଉ, କିନ୍ତୁ ବାପ ଘର ଲୋକ ଯେମିତି ଟିକେ ବି କଥା ନ ଜାଣନ୍ତି, ଚାହିଁଲେ ସେ ଭଲ। ହ୍ୟାଲୋ ବୋଉ, କଣ ଗୋଟେ ବାହା ହେଲି ବୋଲି ମୋ ଜୀବନ ତ ବର୍ବାଦ ହେଇଗଲା। ଶୁଣୁ, ଆମର ଏଠି ମୁଁ ସମସ୍ତଙ୍କୁ କହିଛି ମୋର ପରୀକ୍ଷା ଅଛି, ମୁଁ ଆମ ଘରକୁ ଯିବି। ଏମାନେ ସବୁ ରାଜି ହେଇଛନ୍ତି ମତେ ଛାଡିବେ ବୋଲି। କିନ୍ତୁ ଆମ ଢେଙ୍କାନାଳରେ ଗୋଟେ ମିସ୍ ଆଣ୍ଡ ମିଷ୍ଟର ଢେଙ୍କାନାଳ ଅଡିସନ ଷ୍ଟାର୍ଟ ହବାକୁ ଯାଉଛି ଜୁଲାଇ 26ରେ। ସମୟ ବହୁତ କମ। ଆଜି ମୁଁ ଅନଲାଇନ ରେଜିଷ୍ଟ୍ରେସନ କରିଦେଇଛି। ଏମାନେ ଜାଣିଲେ ମତେ ଛାଡିବେନି। ମୁଁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ପ୍ରାଇଜ ମଧ୍ୟ ଆଣିକି ତାଙ୍କୁ ଧରେଇଦେଲେ ଏମାନେ ସାଙ୍ଗେ ସାଙ୍ଗେ ମନ ଖୁସି ହେଇଯିବ। ଏରା ପଇସା ଲୋଭିରା ପା। ତୁ କିନ୍ତୁ କାହାକୁ କହିବୁନି। ମୋ ବଡ ଯା ଜାଣିଲା ମାନେ ସାଙ୍ଗେ ସାଙ୍ଗେ ସେ ପଳେଇବ। ଆଉ ଗୋଟେ କଥା ଶୁଣୁ, ମୋ ଶାଶୁ ମୋଡୁ ଠିକ ଥିଲା ବେଳକୁ ତତେ ମୁଁ ମିସ୍ କଲଟେ ମାରିଦେବି, ତାକୁ ତୁ ଫୋନ କରି ଖାଲି ଜଣେଇଦବୁ। ଆପଣମାନେ ଯଦି ଚାହୁଁଛନ୍ତି ମିସ୍ ଆଣ୍ଡ ମିଷ୍ଟର ଢେଙ୍କାନାଳ ବନିବା ପାଇଁ, ଆଜି ହିଁ ଅନଲାଇନ ରେଜିଷ୍ଟ୍ରେସନ କରନ୍ତୁ। ଦେଖିଲେ ତ, ମୁଁ ମୋ ଶାଶୁ ଶ୍ୱଶୁରଙ୍କୁ କେମିତି ଲଣ୍ଠନ ଦେଖିକି ଅଡିସନରେ ପାର୍ଟିସିପେଟ କରୁଛି। ଆପଣମାନଙ୍କ ବାପା ମାଙ୍କ ପରମିଶନ ନେଇକି ହିଁ ଆପଣମାନେ ଆସନ୍ତୁ।